ନମସ୍କାର ଅପରାହ୍ନ ଖବରକୁ ସ୍ଵାଗତ ଦିଲ୍ଲୀରେ ଟୁଇଟର ଇଣ୍ଡିଆ ଏମ୍ଡି ମନୀଷ ମାହେଶ୍ୱରୀଙ୍କ ବିରୁଦ୍ଧରେ ଆଉ ଏକ ମାମଲା ରୁଜୁ ହୋଇଛି ଟୁଇଟର ଇଣ୍ଡିଆ ପରିଚାଳନା ନିର୍ଦ୍ଦେଶକ ମନୀଷ ମାହେଶ୍ୱରୀ ଏବଂ ଧାର୍ମିକ ଭବନକୁ ଆଘାତ ଦେଇ ଏକ ଅଣଲାଭ ସଂଗଠନ ବିରୁଦ୍ଧରେ ଦିଲ୍ଲୀ ପୋଲିସ ସାଇବର ସେଲ୍ ନିକଟରେ ଅଭିଯୋଗ ହୋଇଛି ପୂର୍ବରୁ ଗାଜିଆବାଦରେ ବୃଦ୍ଧଙ୍କୁ ମାଡ଼ ମାରିବା ଏବଂ ଭାରତର ବିବାଦୀୟ ମାନଚିତ୍ରରେ ଭାଇରାଲ୍ ଭିଡ଼ିଓ ସମ୍ପର୍କରେ ଟୁଇଟର ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଛି ଗାଜିଆବାଦ ମାମଲାରେ ଏମ୍ଡିକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ବର୍ତ୍ତମାନ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି ଜାପାନର ଆତାମୀ ସହର ଉପରେ ପାହାଡ଼ ମାଡ଼ି ହୋଇ କୋଡ଼ିଏରୁ ଅଧିକ ନିଖୋଜ ଥିବା ସୂଚନା ମିଳିଛି ସମୁଦ୍ରକୁଳିଆ ସହରାଞ୍ଚଳରେ ଘଣ୍ଟା ଘଣ୍ଟା ଧରି ବର୍ଷା ଲାଗିରହିବା ଫଳରେ ହଠାତ୍ ମାଟି ଅତଡ଼ା ଧସି ଆସି ଘରଦ୍ୱାର ଭାଙ୍ଗି ଦେଇଥିଲା ବର୍ତ୍ତମାନ ସୁଦ୍ଧା କୋଡ଼ିଏ ଜଣ ନିଖୋଜ ରହିଥିବା ବେଳେ ଏହି ସଂଖ୍ୟା ଆହୁରି ବଢିବାର ଆଶଙ୍କା ରହିଛି ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଭାରତୀୟ ଟିକା ନିର୍ମାତା ଭାରତ ବାୟୋଟେକ୍ ପାଖରୁ ଅଧିକ ଦାମରେ ଟିକା ଡିଲ୍ କରିଥିବା ଅଭିଯୋଗରେ ବ୍ରାଜିଲର ରାଷ୍ଟ୍ରପତି ଜାୟାର ବୋଲସନାରଙ୍କ ବିରୁଦ୍ଧରେ ତଦନ୍ତ ହେବ ଏନେଇ ବ୍ରାଜିଲ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ଝଟକା ଦେବା ସହ ଟିକା ଦୁର୍ନୀତି ଅଭିଯୋଗ ଉପରେ ଅପରାଧିକ ତଦନ୍ତ କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ରୋଜାବେବ ମାମଲାର ଶୁଣାଣି ବେଳେ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭାରତ ବାୟୋଟେକ୍ କହିଛି ଯେ ଜୁନ୍ ଅଣତିରିଶ ପର୍ଯ୍ୟନ୍ତ ବ୍ରାଜିଲ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ଅର୍ଥ ଦିଆଯାଇନାହିଁ ଏହାସହ ବ୍ରାଜିଲ ସହ ହୋଇଥିବା କୋଭାକ୍ସିନ୍ ଡିଲ୍ ମଧ୍ୟ ବାତିଲ ହୋଇଛି ଲୁଟେରାଙ୍କ ଉପରେ ନଜର ରଖିବ ସିସିଟିଭି କ୍ୟାମେରା ଏଣିକି ସାରା ସହରର ଅପହଞ୍ଚ ଗଳିଗନ୍ଦିରେ ଲାଗିବ ସିସି ଟିଭି କ୍ୟାମେରା ଏଭଳି ଏକ ଯୋଜନା କରିଛି କମିଶନରେଟ୍ ପୋଲିସ ଏଥର ସବୁ ସିସିଟିଭି ବ୍ୟବସ୍ଥାକୁ ପୋଲିସ କରିବ ନିୟନ୍ତ୍ରଣ ଶହେ ଅଣତିରିଶ ନୂଆ ଜାଗାରେ ପାଞ୍ଚଶହ ବୟାନବେ ସିସି ଟିଭି କ୍ୟାମେରା ଲାଗିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି ଏହି ପ୍ରସ୍ତାବ ସ୍ମାର୍ଟ ସିଟିକୁ ପ୍ରଦାନ କରିବା ପରେ ତୁରନ୍ତ କ୍ୟାମେରା ସଂସ୍ଥାପନ ହେବ ସମସ୍ତ ଜୋନ୍ ଏସ୍ପି ମାନଙ୍କୁ ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହା ସ୍ପଷ୍ଟ ହୋଇଛି ଭବାନୀ ମଲ୍ରେ ଥିବା ସ୍ମାର୍ଟ ସିଟିର କଣ୍ଟ୍ରୋଲ ରୁମ୍ ଏବେ କମିଶନରେଟ୍ ପୋଲିସ ହାତକୁ ଆସିବାକୁ ଥିବାରୁ ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ର ପ୍ରସ୍ତୁତି ଶେଷ ହେବାକୁ ଯାଉଛି ଫିଲିପାଇନ୍ସରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ସତର ଜଣଙ୍କ ମୃତ୍ୟୁ ହେବା ସହ চরক্ষিত উদ্ধার করা সূচনা মুতাক ফিলিপাইন্স বানার এক সি ওয়ান থার্টি বিমান যে পঞ্চাশ জন লোক লে বিমানটি সুলু প্রদেশের জিলো দ্বীপে অবতরণ করা চেষ্টা করি ফিলিপাইন্স সে প্রমুখ সিরেট সবেজনাছেন দুর্ঘটনা দক্ষিণ ফিলিপাইন্সে হয়েছে তেমনি বিমানটি কিপর দুর্ঘটনগ্রস্ত হল তা বর্তমান সুদ্ধা জনা পড়ি

ଓ ଡିଜେଲ ଲିଟର ପିଛା ଦର ସତାନବେ ଟଙ୍କା ପଚସ୍ତରୀ ପଇସା ରହିଛି ଅପରାହ୍ନ ଖବରକୁ ଏଇଠି ରଖୁଛି ନମସ୍କାର